ଆପଣମାନଙ୍କୁ ଆମର ଏଇ ଓଡ଼ିଆ ପୋର୍ଟାଲ can be fitness ଚ୍ୟାନେଲକୁ ସ୍ୱାଗତ ଜଣାଉଛୁ ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଜାଣିବା ଆଜିର ଗୋଟିଏ ଟପିକ୍। ବନ୍ଧୁଗଣ, ଗୋଟିଏ ସୁନ୍ଦର ଜୀବନଯାପନ ପାଇଁ ଶାରୀରିକ ତଥା ମାନସିକ ସୁସ୍ଥର ଆବଶ୍ୟକତା ନିହାତି ଜରୁରୀ ଅଟେ। ତେଣୁ ଆମେ ଆଜି ଜାଣିବା, ଆଜି କହିବୁ ଆପଣଙ୍କୁ ଯେ ଯାଦୁ, କାଛୁ, କୁଣ୍ଡିଆ, ଯେତେ ପ୍ରକାର କୁଣ୍ଡିଆ ରୋଗ ହଉ ହେଇଥାଉ ନା କାହିଁକି, ସବୁ ଏଇସବୁ କୁଣ୍ଡିଆ ରୋଗରୁ କିଭଳି ମୁକ୍ତି ପାଇବେ। ପ୍ରାୟତଃ କିଛି ଲୋକଙ୍କ ପାଖରେ ଏଇଭଳି ରୋଗ ପ୍ରାୟତଃ ଦେଖାଯାଉଛି। ଏହା ଗୋଟେ ଚିନ୍ତାର ବିଷୟ। ତ ତା'ର ପ୍ରଥମ ଲକ୍ଷଣ ହେଲା କୁଣ୍ଡେଇ ହେବ। ଏହାକୁ ପ୍ରଥମରୁ ହିଁ ଭଲ କରିବାକୁ ପଡ଼ିବ, ନଚେତ୍ ଏଇଟା ଏମିତି ବଢ଼ିଯାଏ ଯେ ଚର୍ମକୁ ସମ୍ପୂର୍ଣ୍ଣ ଖରାପ କରିଦିଏ, ଶୀଘ୍ର ଖରାପ କରିଦିଏ ଆଉ ସେଇ ଜାଗାରେ ସବୁ ଚିହ୍ନ ବର୍ଣ୍ଣ ମଧ୍ୟ ରଖିଦିଏ। ତେଣୁ କେତେ ଟିପ୍ସ ଅଛି। ମାତ୍ର 2 ଦିନ କି 3 ଦିନ ମଧ୍ୟରେ ପୁରୁଣାରୁ ପୁରୁଣା ଯାଦୁ, କାଛୁ, କୁଣ୍ଡିଆ ଭଲ ହେଇଯିବ। ବାସ୍, ଏଇ ଉପାୟ ଟିକେ ଆପଣେଇ ନେବେ। ମାନେ ଏ ଯାଦୁ, କାଛୁ, କୁଣ୍ଡିଆ ହେଲେ ନା, ତେଣୁ ଆପଣଙ୍କ ଭିତରେ ଯେଉଁ ଇନଫେକ୍ସନ୍ ହେଉଥିବା ଜାଗା ଯେଉଁ, ତେଣୁ ସେଇ ଜାଗାରେ ବହୁତ ଶୀଘ୍ର କୀଟାଣୁ ଗୁଡ଼ିକ ମାନେ ଏଇ ଉପାୟ ଦ୍ୱାରା ମରିଥାନ୍ତି। ଅଳ୍ପ ଏହାର ଉପାୟ ହେଉଛି ଅଳ୍ପ ନିମ ନେବା ଏବଂ ନିମ ଗୁଣ୍ଡ ହେଉ କିମ୍ବା ନିମ ରଖିଥିବା ଶୁଖିଲା ପତ୍ରକୁ ଗୁଣ୍ଡ କରି ରଖିଥିବା ଏବଂ ମାନେ ନିମ ପିତା ଜିନିଷ ନେବା, ପିତା, ନିମ ପିତା ୱିଥ୍ ହଳଦୀ ତା ସହିତ ଟିକେ ନେବେ। ହଳଦୀରେ ମଧ୍ୟ, ହଳଦୀ ଭିତରେ ମଧ୍ୟ ଆଣ୍ଟି ଅକ୍ସାଇଡ଼ ଗୁଣ ଅଛି, ଯାହାକି ଉପଚାର ପାଇଁ ବହୁତ ଆବଶ୍ୟକ ହୋଇଥାଏ। ଏହା ଆମ ପାଇଁ, ମାନେ ଏହା ଚର୍ମକୁ ମଧ୍ୟ ଭଲ ରଖେ। ଏହାପରେ ଏଥିରେ ନିମ ପତ୍ରକୁ ବଟା ହେଉ, ବାଟିକି ମାନେ ରସ ହେଉ କିମ୍ବା ଗୁଣ୍ଡ, ମାନେ ମାର୍କେଟରେ ବିକ୍ରି ହେଉଛି ନିମ ଗୁଣ୍ଡ ପ୍ୟାକେଟ୍, ସେ ନିମ ପ୍ୟାକେଟ୍ ହେଉ, ମାନେ ଯାହା ହେଉ ନିମ ଗୁଣ୍ଡ ମିଶାଇ ଦେବେ। ମିଶାଇକି ତାକୁ ଟିକେ ଗରମ ପାଣିରେ ଟିକେ ହାଲକା ଗରମ କରିଦେବେ। ତେଣୁ ଯଦି ଆପଣ ଚାହିଁବେ, ଏହାକୁ ବହୁତ ଦିନ ଧରି ମଧ୍ୟ, ମାନେ 2-3 ଦିନ, 4 ଦିନ ଏମିତି ରଖିକି ମଧ୍ୟ ସେଇ ପାଣିଟିକୁ ଟିକେ ଗରମ କରିଦେବେ, ପୁଣି ହାତରେ ଲଗାଇଦେବେ, ପୁଣି ରଖିଦେବେ। ତେଣୁ ଗୋଟେ କପଡ଼ାରେ ଲଗାଇଦେବେ, ନହେଲେ ବାଟିକି ବି ବଡ଼ି ଟାଇପ୍ର କରିକି ଶୁଖିକି ଶୁଖିଲା ବଡ଼ି ଟାଇପ୍ର ରଖିଥିବେ, ଡେଲି ଗୋଟେ ଗୋଟେ ଟ୍ୟାବଲେଟ୍ ଟାଇପ୍ର ଖାଇଦେବେ। ତେଣୁ ନହେଲେ ତେଲରେ ମଧ୍ୟ, ତେଲରେ ମଧ୍ୟ ସେ ନିମ ଗୁଣ୍ଡକୁ ପକାଇକି ପିତା କରିଦେଇଥିବେ, ଯେଉଁଟାକି ନଡ଼ିଆ ତେଲ ଟାଇପ୍ର ବି ହାତରେ ମାରିଲେ। ତେଣୁ ଏ ମଧ୍ୟ ପୂର୍ବରୁ ଏଇଟା ଉପଚାର ହେଉଥିଲା, ବହୁତ ଦିନ ପୂର୍ବରୁ ମଧ୍ୟ ଏଟାକ ଚାଲିଥିଲା। ତେଣୁ ଏହାଦ୍ୱାରା ଏହି ନିମ, ହଳଦୀ ଏମିତି ଜିନିଷ ଯେଉଁଟାକି ପୁରୁଣାରୁ ପୁରୁଣା, ଅତି ପୁରୁଣା ଯାଦୁ, କାଛୁ, କୁଣ୍ଡିଆ ମଧ୍ୟ ଭଲ କରିଦିଏ। ଯେଉଁ ଜାଗାରେ ଯାଦୁ, କାଛୁ ହେଇଥାଏ ନା, ସେ ଜାଗା, ସେଇ ଜାଗାରେ ଟିକେ ଲଗେଇଦେବେ। ତୁଳା ହେଉ, ଆଙ୍ଗୁଠି ସାହାଯ୍ୟରେ ଲଗେଇବେ। ତାପରେ ଟିକେ ଭଲସେ ମାଲିସ କରିବେ। ତ ସେ ଜାଗା ମାନେ ରାତି ସାରା, ରାତିରେ ଲଗେଇଦେବେ, ରାତି ସାରା ରଖିବେ, ଛାଡ଼ିଦେବେ ତାକୁ। ସକାଳେ ଉଠିଲେ ତାକୁ ଧୋଇ ଦିଅନ୍ତୁ କିମ୍ବା ଛଡ଼େଇ ଦିଅନ୍ତୁ, ଯାହା କରିପାରିବେ। ତେଣୁ ଏହା ଆପଣଙ୍କୁ ପ୍ରାୟତଃ ମାନେ ଅତି ବେଶୀ କହିଲେ ଗୋଟିଏ ମାସ ଲଗାଇବା ପାଇଁ ପଡ଼ିବ। ନହେଲେ ଯଦି ଆପଣଙ୍କର 4-5 ଦିନ ଭଲ ହେଇଯାଉଛି ତ ଭଲ କଥା। ନହେଲେ ଭଲ ହେଇଗଲେ ବି ସପ୍ତାହେ ଲଗାନ୍ତୁ, କାହିଁକିନା ଦେହରେ ପିତାଟା ରହିଲେ ନା, ଯେତେ ସାରା ମାନେ ଇନଫେକ୍ସନ୍ ଥାଏ, ପ୍ରାୟତଃ ସେଠି ରୁହନ୍ତିନି। ଯେ ଜୀବାଣୁ ଥାଆନ୍ତି, ସେମାନେ ରୁହନ୍ତିନି। ପିତା ଜଳାରୁ ସେମାନେ ଯେଉଁଟାକି ନଷ୍ଟ, ତାଙ୍କର ମରିଯାଆନ୍ତି। ଯାଦୁ, କାଛୁ, କୁଣ୍ଡିଆର ଯେଉଁ ଜୀବାଣୁଟେ ମରିଯାଆନ୍ତି। ତେଣୁ ଏହା ଚର୍ମ ରୋଗ ପାଇଁ ବହୁତ ଭଲ। ଏହି ରୋଗରେ ଆଜିକାଲି ବହୁତ ଲୋକ ପୀଡ଼ିତ ଅଛନ୍ତି ଆଉ ଚିନ୍ତିତ ବି ଅଛନ୍ତି, କାହିଁକିନା ଏତେ ମେଡ଼ିସିନ, ଏତେ ଔଷଧ ଖାଉଛନ୍ତି, ତଥାପି ଏ ସମସ୍ୟାରୁ ସମ୍ପୂର୍ଣ୍ଣ ଭାବେ ମୁକ୍ତି ମିଳୁନାହିଁ। ଯାଦୁ, କାଛୁ, କୁଣ୍ଡିଆ ରୋଗରେ ପୀଡ଼ିତ ହେଉଥିବା ଲୋକଙ୍କ ପାଇଁ ଉଠିବା ବସିବା ମଧ୍ୟ କଷ୍ଟକର ହେଇଯାଏ। ତେଣୁ ଯାଦୁ, କାଛୁ ଆଉ କୁଣ୍ଡିଆ ହେଲେ ପୁରା ଶରୀର କୁଣ୍ଡେଇ ହୁଏ। ଏହାଦ୍ୱାରା ଚର୍ମ ଲାଲ ପଡ଼ିଯାଏ ଆଉ ଗଲା ଆକାର ସବୁ ଘା ହେଇଯାଏ। ଆଉ ତେଣୁ ଘା ହେଇଯାଏ, ଯେଉଁଟାକି ଔଷଧ ଖାଇଲେ ମଧ୍ୟ ଏଇଟା ଭଲ ହୁଏନି। ତେଣୁ ଏହା ପାଇଁ ବହୁତ ରୋଗର, ମାନେ ଏଇ ରୋଗ ପାଇଁ ବହୁତ ଔଷଧ ଉପଲବ୍ଧ ଅଛି, କିନ୍ତୁ ଔଷଧ ଦ୍ୱାରା ଏଗୁଡ଼ାକ ଠିକ୍ସେ ଭଲ ହେଇନଥାଏ। ପୁଣି ଆଉ ଥରେ ପୁଣି ରିଟର୍ଣ୍ଣ କରେ ସେ କୁଣ୍ଡିଆ। ତେଣୁ କାଛୁ କୁଣ୍ଡିଆରୁ ମୁକ୍ତି ପାଇଁ ଘରୋଇ ଉପଚାର ରହିଛି। ତେଣୁ ଏହି ଘରୋଇ ଉପଚାର, ପ୍ରାକୃତିକ ଉପଚାରକୁ ଆପଣାନ୍ତୁ। ଦେଖିବେ ନିହାତି ଏ ସମସ୍ୟାରୁ, ମାନେ ଏଇ ଯାଦୁ, କାଛୁ, କୁଣ୍ଡିଆ ସମସ୍ୟାରୁ ନିହାତି ମୁକ୍ତି ଲାଭ ମିଳିବ। ତେଣୁ ଯଦି ଏଇ କିଛି ମାନେ ଉପକୃତ ଟିପ୍ସ ପାଇଥିବେ, ଆପଣ ଯଦି ଟିକେ ଟ୍ରାଏ କଲା ପରେ, ଟ୍ରାଏ କରନ୍ତୁ। ଟ୍ରାଏ କଲା ପରେ ନିହାତି ଯଦି ଆପଣଙ୍କୁ ସକ୍ସେସ୍ ହେଇଥିବେ, ତାହେଲେ ଦୟାକରି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଟଲିଷ୍ଟ କରିଥାନ୍ତୁ। ନିହାତି ମାନେ ଏଇଭଳିଆ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚିଯିବ, ଯେଉଁଟାକି ଇଜିଲି ଏହାର ନୋଟିଫିକେସନ୍ ପହଞ୍ଚିଯିବ ସବସ୍କ୍ରାଇବ୍ କରିବା। ତେଣୁ thank you.